ଯେଉଁଠି ଭକ୍ତି ଆଉ ବିଶ୍ୱାସ ଦୃଢ଼ ଥାଏ ସେଠି ଚମତ୍କାର ନିଶ୍ଚିନ୍ତ ଘଟେ। ଆମର ନିତିଦିନିଆ ଜୀବନରେ ଯେତେବେଳେ ବିପଦ ଆସେ, ବିପଦ ଛୋଟ ହଉ କି ବଡ଼ ହଉ, ଆମେ ସବୁବେଳେ ଲୋକମାନଙ୍କର ସହାୟତା ଖୋଜୁ। ଆମକୁ ଟିକେ କିଏ ସାହାଯ୍ୟ କରିଦେବ, କାହା ଫୋନ୍ ନମ୍ବର ଟିକେ ମିଳିଗଲେ, କିଏ କାହାକୁ କହିଦେଲେ ଆମ କାମଟା ହେଇଯିବ, କିଏ ଟିକେ ଧନରତ୍ନ ଦେଇଦେଲେ ଆମ କାମ ହେଇଯିବ, କିଏ ଟିକେ ମୋ ପାଇଁ ସାକ୍ଷ୍ୟ ହେଇଗଲେ ମୋ କାମ ହେଇଯିବ, କିଏ ଟିକେ ମୋ ସପକ୍ଷରେ କହିଦେଲେ ମୋ କାମ ହେଇଯିବ, କିଏ ଟିକେ ମୋ ପାଇଁ ଠିଆ ହେଇଗଲେ ମୋ କାମ ହେଇଯିବ। ଆମେ ଏ ଚିନ୍ତା କରୁ। କିନ୍ତୁ ଗୋଟେ ଭକ୍ତର ଜୀବନ କେମିତି ହେବା ଦରକାର କହିଲେ? ଭକ୍ତର ଜୀବନ ଏମିତି ହେବା ଦରକାର କି ମୋ ପାଇଁ କେହି ସାକ୍ଷୀ ହେବା ଦରକାର ନାହିଁ, ମୋ ପାଇଁ କୌଣସି ଫୋନ୍ ନମ୍ବର ଦରକାର ନାହିଁ। ମୁଁ ବାସ୍ ମୋ କର୍ମ କରିବି ଆଉ ଭଲ କର୍ମ ହିଁ କରିବି। ଆଉ ମୋର କ'ଣ ହବ ଆଗକୁ କ'ଣ ନ ହବ ମୋର ସମ୍ପୂର୍ଣ୍ଣ ଭାବରେ ମୋ ପ୍ରଭୁ ନେବେ। ଆଉ ମୋ ସହିତ ଯାହା ବି ହବ ଭଲ ହଉ କି ଖରାପ ହଉ, ସେଇଟା ମୋ ପ୍ରଭୁଙ୍କ ବିଧାନ ଆଉ ମୁଁ ତାକୁ ଗ୍ରହଣ କରିବି। ଇଏ ହେଲା ଗୋଟେ ପ୍ରକୃତ ଶରଣାଗତ ଭକ୍ତର ପରିଚୟ, ଯିଏ ଭଗବାନଙ୍କ ପାଖରେ ଏତେ ନତମସ୍ତକ ଥାଏ, ଭଗବାନଙ୍କ ଶରଣରେ ଏତେ ଥାଏ ଯେ ତା ସହିତ ଯାହା ବି ହୁଏ ସେ ସବୁକିଛି ଭଗବାନଙ୍କୁ ସମର୍ପଣ କରେ ଆଉ ସବୁକିଛି ଭଗବାନଙ୍କ ପ୍ରସାଦ ଭାବି ଗ୍ରହଣ ବି କରେ। ଆଉ ତାର ତା ନିଜ ପାଇଁ ଟିକେ ବି ଚିନ୍ତା ନଥାଏ, କାରଣ ସେ ଜାଣିଥାଏ ଯିଏ ଦିନ ରାତି କରୁଛି, ଯିଏ ଦୁନିଆକୁ ଚଳଉଛି, ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ରଚୟିତା, ଯାହାର ଗୋଟେ ଗୋଟେ ଲୋମମୂଳରୁ ମାନେ ସହସ୍ର ବ୍ରହ୍ମାଣ୍ଡ ତିଆରି, ସେ କ'ଣ ଆମର ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବନି? ତ ଗୋଟେ ପ୍ରକୃତ ଭକ୍ତର ନା ଚିନ୍ତା କେବେ ନଥାଏ। ସେ ସବୁ କଷ୍ଟ ସବୁ ଦୁଃଖ ଭଗବାନଙ୍କୁ ସମର୍ପଣ କରିଦେଇଥାଏ କି ଯାହା ହବ ସେଟା ତୋ କୃପା, ତୁ ଯାହା କରିବୁ ଭଲ କରିବୁ, ମୋର ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।